ମାତା ସୁଭଦ୍ରାଙ୍କ ରଥର ନଅପାର୍ଶ୍ୱ ଦେବୀ। ଶ୍ରୀବିଦ୍ୟା କ୍ରମ ସହ ଗଭୀର ସମ୍ପର୍କ। ଶ୍ରୀବିଦ୍ୟା କ୍ରମ ବା ସେହି ରହସ୍ୟମୟ ଏବଂ ବ୍ୟବସ୍ଥିତ ତାନ୍ତ୍ରିକ ପୂଜା ପଦ୍ଧତି ଯାହା ଶ୍ରୀଲଳିତା ତ୍ରିପୁରା ସୁନ୍ଦରୀ ଏବଂ ଶ୍ରୀଯନ୍ତ୍ରର ଇର୍ଦ ଗିର୍ଦ କେନ୍ଦ୍ରିତ ଅନୁସାରେ ପୁରୀର ରଥଯାତ୍ରାକୁ ଏକ ଚଳନ୍ତି ଜୀବନ୍ତ ମଣ୍ଡଳ ଭାବେ ଦେଖାଯାଏ। ଏହି ପ୍ରଣାଳୀରେ ଦେବୀ ସୁଭଦ୍ରା କେବଳ ଏକ ପୌରାଣିକ ପାତ୍ର ନୁହେଁ, ବରଂ ତାଙ୍କୁ ସ୍ୱୟଂ ଭୁବନେଶ୍ୱରୀ ମହାବିଦ୍ୟା ବା ବ୍ରହ୍ମାଣ୍ଡର ସ୍ୱାମୀନ୍ ଏବଂ ଯୋଗମାୟାର ଶୁଦ୍ଧ ସାତ୍ତ୍ୱିକ ରୂପ ଭାବେ ମନାଯାଏ। ତାଙ୍କର ରଥ ଦର୍ପଦଳନ ବା ଦେବଦଳନ ଉପରେ ଖୋଦା ଯାଇଥିବା ରୂପରେ ଉପସ୍ଥିତ 9 ଜଣ ସହାୟକ ଦେବତା ବା ପାର୍ଶ୍ୱ ଦେବତା କୌଣସି ସାଧାରଣ ଆକୃତି ନୁହେଁ। ସେମାନେ ଶ୍ରୀଯନ୍ତ୍ରର 9 ଆବରଣ ଏବଂ ମାନବ ସୂକ୍ଷ୍ମ ଶରୀରକୁ ନିୟନ୍ତ୍ରଣ କରୁଥିବା ଗୁରୁତ୍ୱପୂର୍ଣ୍ଣ ଉର୍ଜା ଶକ୍ତିଗୁଡ଼ିକୁ ପ୍ରତିନିଧିତ୍ୱ କରନ୍ତି। ସେମାନଙ୍କର ସାଧାରଣ ରୂପ ଏବଂ ଶ୍ରୀବିଦ୍ୟା ପ୍ରଣାଳୀ ମଧ୍ୟରେ ସେମାନଙ୍କର ଗୂଢ଼ ଅର୍ଥର ସମ୍ପୂର୍ଣ୍ଣ ବିବରଣୀ କୁହାଯାଇଛି। 9 ଅଧିଷ୍ଠାତ୍ରୀ ଦେବୀ ଏବଂ ତାଙ୍କର ଶ୍ରୀବିଦ୍ୟା ସାର। ପ୍ରଥମତଃ ଚଣ୍ଡୀ। ସାଧାରଣ ରୂପ। ମହାକାଳୀଙ୍କ ଉଗ୍ର ଏବଂ ସର୍ବୋଚ୍ଚ ରୂପ, ଯିଏ ଦୁଷ୍ଟ ଶକ୍ତିଗୁଡ଼ିକର ବିନାଶ କରନ୍ତି। ଶ୍ରୀବିଦ୍ୟା କ୍ରମ। ଏହା ସେହି ତୀବ୍ର ଯୋଦ୍ଧା ଶକ୍ତିର ପ୍ରତିନିଧିତ୍ୱ କରେ ଯାହା ଭାରି କର୍ମିକ ବାଧାଗୁଡ଼ିକୁ ଭାଙ୍ଗେ। ଏହା ମୁଖ୍ୟ ଚେତନାକୁ ବାହ୍ୟ ଭ୍ରମଣରୁ ସୁରକ୍ଷିତ କରିବା ପାଇଁ ଏକ ସୁରକ୍ଷା କବଚ ବା ଆବରଣ ଦେବତା ଭାବେ କାର୍ଯ୍ୟ କରେ। ଦ୍ୱିତୀୟତଃ ଚାମୁଣ୍ଡା। ସାଧାରଣ ରୂପ। ଶକ୍ତିର ଏକ ଭୟଙ୍କର ରୂପ, ଯିଏ ଚଣ୍ଡ ଏବଂ ମୁଣ୍ଡ ନାମକ ରାକ୍ଷସମାନଙ୍କର ବଧ କରିଥିଲେ। ଶ୍ରୀବିଦ୍ୟା କ୍ରମ। ଏହା ମାନବ ଉର୍ଜା ଚ୍ୟାନେଲ ମଧ୍ୟରେ ଥିବା ଗ୍ରନ୍ଥି ବା ଭୟ ଏବଂ ମୋହର ମାନସିକ ଗଠିଲା କାଟିବା କାର୍ଯ୍ୟ କରେ, ଯାହାଦ୍ୱାରା ସାଧକଙ୍କ ଚେତନା ଉପରକୁ ଉଠିବା ପାଇଁ ସ୍ୱାଧୀନ ହୁଏ। ତୃତୀୟତଃ ଉଗ୍ରତାରା। ଏହାର ସାଧାରଣ ରୂପ। ତାରା ଦେବୀଙ୍କ ଏକ ଶକ୍ତିଶାଳୀ ଏବଂ ଉଗ୍ର ରୂପ, ଯିଏ ସୁରକ୍ଷା ଏବଂ ଆଧ୍ୟାତ୍ମିକ ମୁକ୍ତି ପ୍ରଦାନ କରନ୍ତି। ଶ୍ରୀବିଦ୍ୟା କ୍ରମ। ଏକ ଅତ୍ୟନ୍ତ ଶକ୍ତିଶାଳୀ ମହାବିଦ୍ୟା ଭାବେ ପୂଜିତ। ଏହା ବ୍ରହ୍ମାଣ୍ଡୀୟ ବାଣୀର ଶକ୍ତି ବା ବାକ୍ ଶକ୍ତିକୁ ପ୍ରତିନିଧିତ୍ୱ କରେ। ଏହା ସେହି ମାର୍ଗଦର୍ଶକ ଆଲୋକ ଭଳି ଯାହା ସାଧକଙ୍କୁ ସଂସାରିକ ମୋହମାୟାର ସମୁଦ୍ରଠାରୁ ସୁରକ୍ଷିତ ଭାବେ ପାର କରାଏ। ଚତୁର୍ଥରେ ବନଦୁର୍ଗା। ସାଧାରଣ ରୂପ। ଜଙ୍ଗଲର ଦେବୀ, ଯିଏ ପ୍ରକୃତି ଏବଂ ସୁରକ୍ଷାତ୍ମକ ଶକ୍ତି ସହ ଜଡ଼ିତ। ଶ୍ରୀବିଦ୍ୟା କ୍ରମ। ଏହା ଭୌତିକ ଏବଂ ଆଧ୍ୟାତ୍ମିକ ସୀମା ପ୍ରାଚୀର ଭାବେ କାର୍ଯ୍ୟ କରେ। ଶ୍ରୀଯନ୍ତ୍ରର ସବୁଠାରୁ ବାହ୍ୟ ଘେର ମଧ୍ୟରେ ଅବସ୍ଥିତ ହୋଇ ଏହା ନିଶ୍ଚିତ କରେ ଯେ ବାହ୍ୟ ଜଗତର ନିମ୍ନ ତରଙ୍ଗଗୁଡ଼ିକ ଆନ୍ତରିକ ପବିତ୍ର କେନ୍ଦ୍ରକୁ ଅସ୍ଥିର ନ କରନ୍ତୁ। ପଞ୍ଚମତଃ ଶୂଳୀ ଦୁର୍ଗା। ସାଧାରଣ ରୂପ। ଦୁର୍ଗାଙ୍କ ଏକ ରୂପ, ଯିଏ ତ୍ରିଶୂଳ ବା ଶୂଳ ଧାରଣ କରନ୍ତି, ଯାହା ଅହଙ୍କାରର ବିନାଶର ପ୍ରତୀକ। ଶ୍ରୀବିଦ୍ୟା କ୍ରମ। ତାଙ୍କର ତ୍ରିଶୂଳ 3 ମୁଖ୍ୟ ନାଡ଼ି ବା ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନାକୁ ପ୍ରତିନିଧିତ୍ୱ କରେ। ଏହା ବୌଦ୍ଧିକ ଅହଙ୍କାରକୁ ଭେଦ କରି ଧ୍ୟାନର ଉଚ୍ଚ ଅବସ୍ଥାରେ ପ୍ରବେଶ ପୂର୍ବରୁ ଆଧ୍ୟାତ୍ମିକ ଅହଙ୍କାରକୁ ଶାନ୍ତ କରେ। ଷଷ୍ଠରେ ବାରାହୀ। ସାଧାରଣ ରୂପ। ବରାହ ବା ଶୂକର ମୁଖୀ ଦେବୀ, ଯିଏ ଲଳିତା ତ୍ରିପୁରା ସୁନ୍ଦରୀଙ୍କ ସେନାର ପ୍ରଧାନ ସେନାପତି। ଶ୍ରୀବିଦ୍ୟା କ୍ରମ। ଏହାଙ୍କୁ ଦଣ୍ଡନାଥା ବାରାହୀ କୁହାଯାଏ, ଯିଏ ବ୍ରହ୍ମାଣ୍ଡର ନିୟନ୍ତ୍ରକ। ଏହା ଆଧ୍ୟାତ୍ମିକ ପ୍ରଗତିର ଆନ୍ତରିକ ପର୍ଯ୍ୟାୟକୁ ଶାସନ କରେ ଏବଂ ତାଙ୍କର ହଳ ଦ୍ୱାରା ଅବଚେତନ ମନରେ ଦବିଥିବା ଗଭୀର ସଂସାରକୁ ଇଚ୍ଛାଗୁଡ଼ିକୁ ଉଖାଡ଼ି ଫିଙ୍ଗେ। ସପ୍ତମରେ ଶ୍ୟାମାକାଳୀ ବା ରଜଶ୍ୟାମଳା। ସାଧାରଣ ରୂପ। କାଳୀଙ୍କ ଶ୍ୟାମ ବର୍ଣ୍ଣ ରୂପ, ଯିଏ ସମୟ ପରିବର୍ତ୍ତନ ଏବଂ ବ୍ରହ୍ମାଣ୍ଡୀୟ ବିନାଶର ପ୍ରତିନିଧିତ୍ୱ କରନ୍ତି। ଶ୍ରୀବିଦ୍ୟା କ୍ରମ। ଏହା ମାତଙ୍ଗୀ, ଯିଏ ସର୍ବୋଚ୍ଚ ସାମ୍ରାଜ୍ଞୀ, ଲଳିତାଙ୍କ ମନ୍ତ୍ରିଣୀ ବା ପ୍ରଧାନମନ୍ତ୍ରୀ। ଏହା ବ୍ରହ୍ମାଣ୍ଡୀୟ ବୁଦ୍ଧି, ଶୁଦ୍ଧ ଧ୍ୱନି, କଳା ଏବଂ ଗୁପ୍ତ ବିଦ୍ୟାକୁ ନିୟନ୍ତ୍ରଣ କରେ, ଯାହାଦ୍ୱାରା ସାଧକଙ୍କୁ ଶ୍ରୀବିଦ୍ୟାର ରହସ୍ୟଗୁଡ଼ିକୁ ବୁଝିବା ପାଇଁ ବୁଦ୍ଧି ମିଳେ। ଅଷ୍ଟମରେ ମଙ୍ଗଳା। ସାଧାରଣ ରୂପ। କଲ୍ୟାଣ, କୃପା ଏବଂ ଭୌତିକ ସନ୍ତୁଷ୍ଟି ପ୍ରଦାନ କରୁଥିବା ଶୁଭ ଦେବୀ। ଶ୍ରୀବିଦ୍ୟା କ୍ରମ। ଏହା ସର୍ବମଙ୍ଗଳାର ଅବସ୍ଥାକୁ ପ୍ରତିନିଧିତ୍ୱ କରେ, ସେହି ପରମ ଏବଂ ଅଚୋଖ ଆନନ୍ଦ ଯାହା ଶ୍ରୀଯନ୍ତ୍ରର ସବୁଠାରୁ କେନ୍ଦ୍ରବିନ୍ଦୁରେ ଶିବ ଏବଂ ଶକ୍ତିର ମିଳନରୁ ମିଳେ। ନବମରେ ବିମଳା।
ସାଧାରଣ ରୂପ ପୁରୀର ଜଗନ୍ନାଥ ମନ୍ଦିର ପରିସରର ରକ୍ଷକ ଦେବୀ, ଯିଏ ମହାପ୍ରସାଦ ବା ଖାଦ୍ୟ ଭୋଗର ଶେଷ ନିୟନ୍ତ୍ରକ ଭାବେ ମନାଯାଆନ୍ତି। ଶ୍ରୀବିଦ୍ୟାକ୍ରମ ଏହା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପବିତ୍ରତାର ପ୍ରତୀକ। ଏକ ସର୍ବୋଚ୍ଚ ରକ୍ଷକ ଶକ୍ତି ଭାବେ ଏହା ମାନସିକ ଅଶୁଦ୍ଧିର ଶେଷ ଅଂଶକୁ ମଧ୍ୟ ଛାଣିକରି ବାହାର କରେ, ଯାହାଦ୍ୱାରା ନିଶ୍ଚିତ ହୁଏ ଯେ ସାଧକଙ୍କ ଚେତନା ପରମାତ୍ମା ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଯାଏ। ଜୀବନ୍ତ ଶ୍ରୀଚକ୍ର ଭାବେ ରଥର ସ୍ୱରୂପ। ଯେତେବେଳେ ମାତା ସୁଭଦ୍ରାଙ୍କ ରଥ ଦର୍ପଦଳନ ବଡ଼ଦାଣ୍ଡ ବା ମୁଖ୍ୟ ମାର୍ଗ ଉପରେ ଆଗକୁ ବଢ଼େ, ଶ୍ରୀବିଦ୍ୟା ସାଧକମାନେ ବ୍ରହ୍ମାଣ୍ଡ ବା ସମଷ୍ଟିକୁ ମାନବ ଶରୀର ବା ବ୍ୟଷ୍ଟି ମଧ୍ୟରେ ବିଲୀନ ହୁଏ ବୋଲି ଦେଖନ୍ତି। ରଥର ଗଠନ। ରଥ ସ୍ୱୟଂ ସେହି ଭୌତିକ ମାନବ ଶରୀରର ପ୍ରତୀକ, ଯାହା ମୁଖ୍ୟ ଦିଗକୁ ଆଗେଇ ଯାଉଛି। 12 ପହିଆ। ବାହ୍ୟ ରୂପରେ ଏହା 12 ସୂର୍ଯ୍ୟ ମାସକୁ ଦର୍ଶାଏ ଏବଂ ଆନ୍ତରିକ ଭାବରେ ଆମ ଅନାହତ ବା ହୃଦୟ ଚକ୍ରରୁ ନିଷ୍ପନ୍ନ 12 ମୁଖ୍ୟ ଊର୍ଜା ପଥ ବା ନାଡ଼ି ସହ ମେଳ ଖାଏ। ଆନ୍ତରିକ ଯାତ୍ରା। ଯେପରି ରଥ ଆଗକୁ ବଢ଼େ, ସାଧକ ଏହି 9 ଦେବୀମାନଙ୍କ ଦ୍ୱାରା ପ୍ରତିନିଧିତ୍ୱ ଶ୍ରୀଯନ୍ତ୍ରର 9 ଆବରଣକୁ ଅତିକ୍ରମ କରେ ଏବଂ ଦୈତ୍ୟ